ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ବାରମ୍ବାର ରହୁଛି କି ସାର୍ 2021 ଆସୁଛି, କ'ଣ ଆମର ରାଶିର ରହିବ ହାଲ୍, ତ ନିଶ୍ଚିତ ସେହି ବିଷୟରେ ଅପଡ଼େଟ୍ କରନ୍ତୁ। ନିଶ୍ଚିତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ 2021 ମେଷ ରାଶି କେମିତି ରହିବ ସେହି ବିଷୟରେ ଆଜି ଆଲୋଚନା କରିବା। ଏବଂ ଆପଣମାନଙ୍କର ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କି ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ରହୁଛି, ଯେଉଁ ଟିପ୍ସ ଗୁଡ଼ାକୁ ମିସ୍ ଆପଣମାନେ କରିହେଉଛନ୍ତି କିନ୍ତୁ ବାରମ୍ବାର ସେଇ ଗୋଟେ କ୍ୱେଶ୍ଚନ୍ ଆପଣମାନେ ହ୍ୱାଟ୍ସଆପ୍ରେ ପଚାରୁଛନ୍ତି। ତେଣୁ ଚେଷ୍ଟା କରିବେ ଯେତେବେଳେ ସମୟ ପାଉଛନ୍ତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ମେଷ ରାଶିରେ ଯେମିତି ଦେଖାଯାଉଛି, ଜାନୁଆରୀ ମାସର ମାସିକ ରାଶିଫଳ ହିସାବରେ ଏ ମାସର ଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ, ଫଳ ଶୁଭ ରହିବ। କାର୍ଯ୍ୟରେ ମଧ୍ୟ ଆଗେଇବେ, ଯେକୌଣସି କାର୍ଯ୍ୟ କରିବେ ନିଶ୍ଚିତ ମଧ୍ୟ ଆଗେଇବେ। ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସେମିତି ଦେଖାଯାଉ ନାହିଁ। ତେଣୁ ତଥାପି ଯଦି ଆପଣ ପାରିବେ ସ୍ୱାସ୍ଥ୍ୟକୁ ମଧ୍ୟ ଟିକିଏ ଜଗନ୍ତୁ, ଖାଇବା ପିଇବାକୁ ଟିକିଏ ମଧ୍ୟ ଜଗନ୍ତୁ। ଯଦି ପାରିବେ ସକାଳ ସମୟରେ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ, କିଛି ଶାରୀରିକ କାମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆହୁରି ଆପଣଙ୍କର ଭଲ ରହିବ। ଆୟ ମଧ୍ୟ ଆପଣଙ୍କର ଉତ୍ତମ ହେବ ଏବଂ ବଢ଼ିବ ମଧ୍ୟ, ଇନକମ୍ ମଧ୍ୟ ଆପଣଙ୍କର ଆସିବ ଆପଣଙ୍କ ପାଖକୁ, ଏବଂ ଇନକମ୍ ସୋର୍ସ ଯେଉଁ କମୁଥିଲା ଏବେ ଦେଖିବେ ନିଶ୍ଚିତ ଆପଣଙ୍କର ବଢ଼ିବ। ଚାକିରିରେ ମଧ୍ୟ ଦୃଢ଼ ହୋଇ ରହିବେ, ଯେକୌଣସି କାର୍ଯ୍ୟ କରୁଥିବେ ବା ଯେଉଁ ଲାଇନ୍ରେ ମଧ୍ୟ ଆପଣ ଚାକିରି କରୁଥିବେ ସେଠାରେ ଆପଣ ସ୍ଥାୟୀ ହୋଇକି ରହିବେ, କୌଣସି ଅସୁବିଧା ମଧ୍ୟ ଦେଖାଯାଉନାହିଁ। ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି, ଏ ମାସ କୌଣସି କାମ ପାଇଁ ଆପଣ ଦୂର ସ୍ଥାନକୁ ଯାଇପାରନ୍ତି, ବୁଲାବୁଲି କରିବା ପାଇଁ ଯାଇପାରନ୍ତି ବା କୌଣସି ଏମିତି ସୁନ୍ଦର ଜାଗାକୁ ବୁଲିବା ପାଇଁ ଯିବେ ଯେଉଁଟାକି ଆପଣ ବହୁତ ଦିନରୁ କିଛି ଆଶା ଥିଲା, ନିଜ ସ୍ୱପ୍ନର ଜାଗାକୁ ଆପଣ ବୁଲିବା ପାଇଁ ଯାଇପାରନ୍ତି। ବ୍ୟବସାୟରେ ମଧ୍ୟ ଉନ୍ନତ ରହିବ, ବ୍ୟବସାୟରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉନାହିଁ, ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ, ଟଙ୍କା ମଧ୍ୟ ବ୍ୟବସାୟ ମଧ୍ୟ ଭଲ ଆସିବ ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିବ ମଧ୍ୟ। ପଢ଼ାପଢ଼ି ଯଦି ଆପଣ କରୁଥିବେ ପଢ଼ାପଢ଼ିରେ ମଧ୍ୟ ବି ଶୁଭ ଫଳ ରହିବ, ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ମଧ୍ୟ ଅର୍ଜନ କରିବେ ଏବଂ ପଢ଼ାରେ ମଧ୍ୟ ନାମ ମଧ୍ୟ କମେଇବେ। ଗୃହିଣୀ ଯଦି ଆପଣ ହେଇଥିବେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, ପ୍ରେମ ସମ୍ପର୍କ ରହିବ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ପାର୍ଟନର ସହିତ ମଧ୍ୟ ତାଳମେଳ ଠିକ୍ ରହିବ, କଥାବାର୍ତ୍ତା ଦୁଇଜଣ ଠିକ୍ଠାକ୍ ରହିବ। ଯଦି ମ୍ୟାରେଜ୍ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି ତାହେଲେ ମ୍ୟାରେଜ୍ ପାଇଁ ମଧ୍ୟ 2021 ଆପଣଙ୍କ ପାଇଁ ଭଲ ରହିବ, ଜାନୁଆରୀ ମାସ ମଧ୍ୟ ବି ଭଲ ରହିଛି। ତେଣୁ ଯଦି ଆପଣ ମ୍ୟାରେଜ୍ ପାଇଁ ପ୍ରିପେୟାର ହେଉଛନ୍ତି ମ୍ୟାରେଜ୍ ମଧ୍ୟ କରିପାରିବେ। ଚାକିରି କ୍ଷେତ୍ରରେ ଯଦି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ଚାକିରି ଆପଣଙ୍କ ପାଇଁ ଟ୍ରାଏ କରୁଥିଲେ ନିଶ୍ଚିତ 2021 ଆପଣ କୌଣସି ଚାକିରିରେ ଏନଗେଜ୍ ଆପଣ ହୋଇଯିବେ ବା ଚାକିରି ଆପଣଙ୍କୁ ମିଳିବ ଯେଉଁଟାକି ଆପଣ ଚାହୁଁଥିଲେ। ତେଣୁ 2021 ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଆପଣ ମଧ୍ୟ ଯେମିତି ଦେଖାଯାଉଛି ଶତ୍ରୁମାନେ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ, ତେଣୁ ଚେଷ୍ଟା କରନ୍ତୁ ଆପଣ ଭଗବାନଙ୍କ ଶରଣ ରହିବା ପାଇଁ ଏବଂ କର୍ମ ହିଁ ଭଗବାନ, ସବୁବେଳେ କର୍ମ ରଖିକି ଆଗକୁ ବଢ଼ନ୍ତୁ। ଫେବୃଆରୀ ମାସ, ଫେବୃଆରୀ ମାସରେ ଯେମିତି ଦେଖାଯାଉଛି ଏ ମାସର ଫଳ ମଧ୍ୟ ଶୁଭ ହେବ, ଏ ମାସ ମଧ୍ୟ ବି କୌଣସି ଅସୁବିଧା ଦେଖାଯାଉ ନାହିଁ ଏବଂ ଫଳ ହିଁ ଆପଣଙ୍କୁ ଭଲ ମିଳିବ। ଯେକୌଣସି କାର୍ଯ୍ୟ ଆପଣ କରିବେ କାର୍ଯ୍ୟରେ ମଧ୍ୟ ସଫଳ ହେବେ, ସଫଳତାର ହାର ମଧ୍ୟ ଅଧିକ ରହିବ ଫେବୃଆରୀ ମାସରେ, ଏବଂ ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ଯଦି ପାରିବେ ଶାରୀରିକ ବ୍ୟାୟାମ, ଯୋଗ ଆଦି ଏସବୁ ଜିନିଷ ଟିକିଏ କରୁଥାନ୍ତୁ ରେଗୁଲାରଲି, ଯେଉଁଦ୍ୱାରା କି ଆପଣ ଦେହ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବ। ମନ ମଧ୍ୟ ଆପଣଙ୍କର ଯେହେତୁ ଭଲ ରହିବ ତେଣୁ ଯେକୌଣସି କାର୍ଯ୍ୟ ଆପଣ କରିବେ ସେ କାର୍ଯ୍ୟରେ ଆପଣଙ୍କର ମନ ମଧ୍ୟ ଲାଗିବ, ତେଣୁ ମନ ବି ଆପଣଙ୍କର ଭଲ ରହିବ। ଆୟ ରୋଜଗାର ମଧ୍ୟ ବଢ଼ିବ, ଇନକମ୍ ଯେହେତୁ ଦେଖାଯାଉଛି ମଧ୍ୟ ଫେବୃଆରୀ ମାସରେ ମଧ୍ୟ ବଢ଼ିବ, ତେଣୁ ଯେଉଁ ଅଫର୍ ମିଳୁଛି ବା ଯେଉଁ ସୁଯୋଗ ଆପଣଙ୍କୁ ମିଳୁଛି ତା ହାତ ଛଡ଼ା କରନ୍ତୁ ନାହିଁ। ରୋଜଗାର ଯେହେତୁ ଆପଣଙ୍କୁ ଆସିବ ଯେକୌଣସି ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ, ଯେଉଁଥିପାଇଁ ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଫେବୃଆରୀ ମାସରେ ଦେଖାଯାଉଛି। ଚାକିରିରେ ମଧ୍ୟ ଯଦି କରୁଥିବେ
ଚାକିରିରେ ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ, ଆପଣଙ୍କ କଥାକୁ ଶୁଣିବେ, ବା ଆପଣ ଯାହାକୁ ମଧ୍ୟ ଯେଉଁ କଥା କହିବେ ସେ ଲୋକ ଆପଣଙ୍କ କଥା ମାନିବ ମଧ୍ୟ। ବ୍ୟବସାୟୀ ମଧ୍ୟ ଯଦି କରୁଥିବେ ଆଗେଇବେ, ବ୍ୟବସାୟରେ ଯଦି ପାରୁଛନ୍ତି ଇନଭେଷ୍ଟମେଣ୍ଟ ଟିକେ ବଢ଼ାନ୍ତୁ, ବା ଏମିତି କିଛି ବୁଦ୍ଧି ଖର୍ଚ୍ଚ କରିକି ବ୍ୟବସାୟକୁ ବଢ଼ାନ୍ତୁ ଯେଉଁଦ୍ୱାରା କି ଲୋକମାନଙ୍କୁ ଆକୃଷ୍ଟ କରିପାରିବେ। ସେମିତି ଯଦି ପାରିବେ ଆପଣଙ୍କ ଶୋରୁମ୍ ବା ଆପଣଙ୍କୁ ଯେଉଁ ବ୍ୟବସାୟ କରୁଛନ୍ତି ତାକୁ ଟିକେ ଭଲ ଭାବରେ ବ୍ରାଣ୍ଡିଂ କରନ୍ତୁ, କଲର୍ କରନ୍ତୁ, ବା କେମିତି ଏକ୍ସଟ୍ରା କିଛି କରନ୍ତୁ ଯେଉଁଦ୍ୱାରା କି ବ୍ୟବସାୟ ଯେହେତୁ ଭଲରେ ଚାଲିବ ତେଣୁ କଷ୍ଟମର୍କୁ ଭଲ ଟାଣିବା ପାଇଁ ଆପଣ ଟିକେ ସଜାନ୍ତୁ ଆପଣଙ୍କ ଦୋକାନକୁ ବା ଆପଣଙ୍କ ଶୋରୁମ୍କୁ, ଇଏ ବି ମଧ୍ୟ ଆପଣ ପାଇଁ ଭଲ ରହିବ। ପଢ଼ାପଢ଼ି ଆପଣ ଯଦି କରୁଥିବେ ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ବି ଭଲ କରିବେ ଏବଂ ପଢ଼ାରେ ମଧ୍ୟ ବି ସୁନାମ ଅର୍ଜନ କରିବେ। ତେଣୁ ପଢ଼ା ପ୍ରତି ମଧ୍ୟ ଅବହେଳା ନ କରିବା ଦରକାର, ନହେଲେ ପଢ଼ାରେ ମଧ୍ୟ କ୍ଷତି ଘଟିବ। ତେଣୁ ଯେହେତୁ ସମୟ ମଧ୍ୟ ଆପଣଙ୍କର ଭଲ ଅଛି ତେଣୁ ପଢ଼ାରେ ମଧ୍ୟ ବି ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ତାଳମେଳ ମଧ୍ୟ ଭଲ ରହିବ, ପ୍ରେମ ସମ୍ପର୍କ ରହିବ। ଯଦି ପାରୁଛନ୍ତି ସ୍ୱାମୀ ସ୍ତ୍ରୀ ମଧ୍ୟ ଫେବୃଆରୀ ମାସରେ କୌଣସି ଜାଗା ବା ଏମିତି ଧର୍ମ ଅନୁଷ୍ଠାନ ମଧ୍ୟ ଭ୍ରମଣ କରନ୍ତୁ, ଇଏ ବି ମଧ୍ୟ ଆପଣ ପାଇଁ ମଧ୍ୟ ବହୁତ କିଛି ଖୁସି କରି ନେଇକରି ଆସିବ। ବା ଆପଣ କୌଣସି ଦୂର ଜାଗାକୁ ଦୂର ସ୍ଥାନ ଭ୍ରମଣ ଯୋଗ ମଧ୍ୟ ଏ ମାସ ଟିକେ ରହୁଛି, ତେଣୁ ଯଦି ପାରିବେ ମଧ୍ୟ ବି ଆପଣ କୌଣସି ସୁନ୍ଦର ଜାଗା ବା ମନୋରମ ଜାଗାକୁ ମଧ୍ୟ ବୁଲିବାକୁ ମଧ୍ୟ ଯାଇପାରିବେ। ଫେବୃଆରୀ ମାସରେ ମଧ୍ୟ ଯେମିତି ଦେଖାଯାଉଛି ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ପାର୍ଟନର୍ ସହିତ ମଧ୍ୟ ତାଳମେଳ ଠିକ୍ ରହିବ, ପ୍ରେମ ସମ୍ପର୍କ ମଧ୍ୟ ରହିବ, ଦୁଇ ଜଣ ଭିତରେ ମଧ୍ୟ ବଣ୍ଡିଂ ମଧ୍ୟ ଭଲ ରହିବ। ଯଦି ଆପଣ ମ୍ୟାରେଜ୍ ପାଇଁ ମଧ୍ୟ ବି ପ୍ରିପାରେସନ୍ ହେଉଛନ୍ତି ମଧ୍ୟ ମ୍ୟାରେଜ୍ ପାଇଁ ମଧ୍ୟ ଲଭ୍ ଲାଇଫ୍ ମଧ୍ୟ ଫେବୃଆରୀ ମାସ ମଧ୍ୟ ଭଲ ରହିବ ଏବଂ ମ୍ୟାରେଜ୍ ଯଦି ଚାହୁଁଛନ୍ତି କରିବା ପାଇଁ ତାହେଲେ ମ୍ୟାରେଜ୍ ମଧ୍ୟ କରିପାରିବେ। ମାର୍ଚ୍ଚ ମାସରେ ଯେମିତି ଦେଖାଯାଉଛି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସେତେ ମାତ୍ରାରେ ଭଲ ଦେଖାଯାଉନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ, କାରଣ ଏ ମାସରେ କ୍ରମେ ସମସ୍ୟା ଟିକେ ବଢ଼ିବ, କାର୍ଯ୍ୟରେ ମଧ୍ୟ ଟିକେ ପଛେଇ ଯିବେ, ଯେକୌଣସି କାମ କରିବେ ଟିକେ ଅଳସୁଆ ହେବେ, ଠକେଇ ଯିବେ ବା ଧିମା ହୋଇଯିବେ। ତେଣୁ ଚେଷ୍ଟା କରନ୍ତୁ ଯେଉଁ କାର୍ଯ୍ୟ ହାତକୁ ନେଉଛନ୍ତି ବା ଯେଉଁ କାମ ବି ମଧ୍ୟ କରୁଛନ୍ତି ତାକୁ ଟିକେ ମେହନତ ଦେଇକି ଆଗକୁ କରନ୍ତୁ, କାରଣ ଇଚ୍ଛା ଶକ୍ତି ହେବ ନାହିଁ କାମ କରିବା ପାଇଁ, କିନ୍ତୁ ଯଦି ନିଜେ ଆପଣ ତାଙ୍କୁ ଚେଷ୍ଟା କରିବେ ନିଶ୍ଚିତ କାର୍ଯ୍ୟରେ ମଧ୍ୟ ଆଗେଇବେ। ଦେହ ମଧ୍ୟ ଆପଣଙ୍କର ଖରାପ ମଧ୍ୟ ଦେଖାଯାଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ଏ ମାସ ଟିକେ ରହିବ, ତେଣୁ ଥଣ୍ଡା କଫ ଜ୍ୱରରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି, ପେଟ ଜନିତ ସମସ୍ୟା କିଛି ରୋଗ ଆପଣଙ୍କୁ ହୋଇପାରେ, ତେଣୁ ଦେହକୁ ମଧ୍ୟ ଆପଣ ଟିକେ ଜଗନ୍ତୁ। ମନ ମଧ୍ୟ ବି ଯେହେତୁ ମନ ଭଲ ରହିବ ନାହିଁ, ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ରହିବେ, ଚିଡ଼ଚିଡ଼ ରହିବେ, ବିରକ୍ତି ରହିବେ, ତେଣୁ ଯଦି ପାରିବେ ଘରେ ପାଖାପାଖି ଯଦି କୌଣସି ଧର୍ମ ଅନୁଷ୍ଠାନ ଦେବାଦେବୀ ମନ୍ଦିର ଥାଏ ପ୍ରତ୍ୟେକ ଦିନ ଏ ମାସ ମଧ୍ୟ ଦର୍ଶନ କରନ୍ତୁ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ମନ ମଧ୍ୟ ଆପଣଙ୍କୁ ଯେମିତି ଦେଖାଯାଉଛି କି ଦୁର୍ବଳ ହେବ, ଭାଙ୍ଗି ପଡ଼ିବେ, ଅଧୟ ହୋଇପାରିବେ, ଏବଂ ଯଦି ପାରିବେ ମନକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ, କାରଣ ଆପଣଙ୍କ ଜୀବନରେ କେବେ ବି ସେମିତି କିଛି ସମସ୍ୟା ଆସେ ନାହିଁ, କିନ୍ତୁ ଯଦି ନିଜେ ଆପଣ ତା ମେହନତ କରିବେ ନାହିଁ, ଠକେଇବେ, ଅଳସୁଆ ହେବେ, ତାହେଲେ ଆପଣଙ୍କୁ ହିଁ ପଛେଇ ଯିବେ। ତେଣୁ ଚେଷ୍ଟା କରନ୍ତୁ ଆପଣ ସବୁବେଳେ ମନକୁ ଷ୍ଟ୍ରଙ୍ଗ ରଖିବା ପାଇଁ। ଯଦି ପାରିବେ ମଧ୍ୟ ଏ ମାସ ଆପଣ ଯେଉଁ ଘରେ ପାଖାପାଖି ଯଦି ଶିବ ମନ୍ଦିର, ହନୁମାନ ମନ୍ଦିର ଥାଏ ତାହେଲେ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଆୟ ମଧ୍ୟ ଡାଉନଫଲ୍ ଦେଖାଯାଉଛି ଏ ମାସ, ମାର୍ଚ୍ଚ ମାସରେ ଇନକମ୍ ସୋର୍ସ ଡାଉନଫଲ୍ ଦେଖାଯାଉଛି, ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଆପଣ ସବୁବେଳେ ଧନ ଅଭାବ ଲାଗି ରହିବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ମାଇଣ୍ଡ ମଧ୍ୟ ଟେନସନ୍ ରହିବ। ତେଣୁ ଚେଷ୍ଟା କରନ୍ତୁ ଆୟ ଯେହେତୁ କମୁଛି ଖର୍ଚ୍ଚକୁ ମଧ୍ୟ କମ୍ କରନ୍ତୁ। ଚାକିରି ଯଦି କରୁଥିବେ ଚାକିରି ମଧ୍ୟ ଅସ୍ଥିରତା ଦେଖାଯିବ, ଚାକିରି ଛାଡ଼ିଦେବେ ନା ରହିବେ ଏମିତି କନଫ୍ୟୁଜ୍ରେ ମଧ୍ୟ ପଡ଼ିଯାଇପାରନ୍ତି, କିନ୍ତୁ ଚାକିରି ମଧ୍ୟ ଛାଡ଼ିବେ ନାହିଁ, କିନ୍ତୁ ସମୟ ଯେହେତୁ ଖରାପ ଟିକେ ଅଛି ଧୈର୍ଯ୍ୟ ଧରିକି ସହିବା ପାଇଁ ପଡ଼ିବ, ଉପର ଅଫିସର ଯିଏ ଯାହା କହୁଛନ୍ତି ଟିକେ ଶୁଣନ୍ତୁ ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ ଯଦି କରୁଥିବେ ବ୍ୟବସାୟରେ ମଧ୍ୟ ବି କ୍ଷତି ଡାଉନଫଲ୍ ମଧ୍ୟ ଦେଖାଯାଉଛି, ବ୍ୟବସାୟରେ ମଧ୍ୟ ବି ସେତେ ମାତ୍ରାରେ ଲାଭ ଯିବ ନାହିଁ ବା ସେତେ ମାତ୍ରାରେ ଆପଣ ବ୍ୟବସାୟ ଭଲ ଚାଲିବ ନାହିଁ ଯେଉଁଥିପାଇଁ ଯେଉଁଟା ଆପଣ ଚାହୁଁଥିବେ, ତେଣୁ ବ୍ୟବସାୟରେ ମଧ୍ୟ ବି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ, ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ ମଧ୍ୟ କରିଛନ୍ତି ସେତିକି ଟଙ୍କାରେ ବ୍ୟବସାୟ କରନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। ଧାର କରଜ ଉଧାର ଦେବା ଯେମିତି ନ ହେବ ସେଥିପାଇଁ ଟିକେ ମଧ୍ୟ ଧ୍ୟାନ ଦେବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ ପଢ଼ାପଢ଼ିରେ ମଧ୍ୟ ବିଶୃଙ୍ଖଳା ଦେଖାଯିବ, ପଢ଼ାରେ ମଧ୍ୟ ଠକେଇବେ, ପଢ଼ାରେ ଅବହେଳା କରିବେ, ଯେଉଁଥିପାଇଁ ମଧ୍ୟ ପଢ଼ାରେ ମଧ୍ୟ ପଛେଇ ଯାଇପାରନ୍ତି। ତେଣୁ ମାର୍ଚ୍ଚ ମାସ ଯେମିତି ଦେଖାଯାଉଛି ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ
ଚାହୁଁଥିବେ। ଗୃହିଣୀ ଯଦି ହେଇଥିବେ ସାଂସାରିକ ଜୀବନ ଟିକେ ଝଗଡ଼ାଝାଟି ହେବ, ଲଭ୍ ଲାଇଫ୍ର ଯଦି ଥାଆନ୍ତି ପାର୍ଟନର ସହିତ ମଧ୍ୟ ଅନବଲ୍ ହେଇପାରେ। ତେଣୁ ମାର୍ଚ୍ଚ ମାସ ଟିକେ ଜଗି ଛକି ଚଳନ୍ତୁ, କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିଙ୍କୁ ସମ୍ମାନ କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ସବୁବେଳେ ମାଆଙ୍କ ହାତରେ ଦିଅନ୍ତୁ, ଦୁଃଖୀ ଗରିବଙ୍କୁ କିଛି ଟଙ୍କା ଡୋନେଟ୍ ପ୍ରତ୍ୟେକ ମାସ କରନ୍ତୁ, ଲୋକଙ୍କର ସେବା ଯେତେ ମାତ୍ରା କରୁଛନ୍ତି କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ପ୍ରତ୍ୟେକ ଦିନ ମଧ୍ୟ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍।